ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣନ୍ତି 70 ଲକ୍ଷ ମାଆ ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, 5 ବର୍ଷ ଭିତରେ 5000 କୋଟି ଟଙ୍କାର ଆର୍ଥିକ ସ୍ୱଚ୍ଛତା ପାଇଁ 70 ଲକ୍ଷ ମାଆ ମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ପ୍ରତି ପରିବାରରେ ଯାଇକରି ପହଞ୍ଚିବ, ତା'ର ଏକ ଅଂଶ ସ୍ୱରୂପ ଆଜି ଆପଣଙ୍କର 18ଟି ପଞ୍ଚାୟତକୁ 18ଟି ଟ୍ରାକ୍ଟର ଆଜି ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 10 ଲକ୍ଷ ଟଙ୍କା ଲେଖାଏଁ ଯାଇଥିଲା ଏବଂ ସେମାନେ ତାଙ୍କର ନିଷ୍ପତ୍ତି କରିକିରି ତାଙ୍କର GPLF ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଫେଡେରେସନ୍ ଅଛି, ସେମାନେ ତାଙ୍କର ନିଷ୍ପତ୍ତି କରି ଆଜି ଏ ଟ୍ରାକ୍ଟରକୁ ତାଙ୍କର ଗୋଟାଉଁ କ୍ରୟ କିଣିଛନ୍ତି, ମହିନ୍ଦ୍ରା କମ୍ପାନୀ ଠାରୁ ମହିନ୍ଦ୍ରାର ଟ୍ରାକ୍ଟର କିଣିଛନ୍ତି ଏବଂ ଏଥିରେ ଆପଣ 18ରୁ 15ଟି 4 ହ୍ୱିଲର ନେଇଛନ୍ତି, ଆଉ 3ଟି ପଞ୍ଚାୟତ ସେମାନେ ତାଙ୍କର 2 ହ୍ୱିଲର ନେବା ପାଇଁ କରିଛନ୍ତି। ଅନେକ ପଞ୍ଚାୟତ ମଧ୍ୟ ଟର୍ଲି ସହକାରେ ନେଇଛି। ଯେଉଁ ଯେଉଁ ପଞ୍ଚାୟତ ତାଙ୍କର ଯାହା ନିଷ୍ପତ୍ତି ନେଲେ ସେହି ଅନୁସାରେ ଆଜି କାର୍ଯ୍ୟକ୍ରମକୁ ହେଇଛି ଏବଂ ଆଜି 18ଟି ପଞ୍ଚାୟତ ହସ୍ତାନ୍ତର ହେଉଛି। ଆଜି 18ଟି GPLFର ସଭାପତି, ସମ୍ପାଦିକା ଏବଂ MBK ମାନଙ୍କର ସମସ୍ତ ଏବଂ ମାଆ ମାନଙ୍କର ମିଳିତ କାର୍ଯ୍ୟକ୍ରମରେ ଆଜି ହସ୍ତାନ୍ତରିତ କରାଯାଉଛି। ନିଶ୍ଚିତ ଭାବରେ ଆମେ ଜାଣିଛେ ଯେତେବେଳେ ଗୋଟିଏ ଟ୍ରାକ୍ଟରଟେ ଯିବ ତାହା ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେ ପଞ୍ଚାୟତରେ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମାଆ ମାନଙ୍କ ହାତରେ କିପରି ଭାବରେ କିଛି ଅର୍ଥ ଆସିବ ତାଙ୍କ ଘର ଚଳାଇବା ପାଇଁ, ତାଙ୍କ ଆବଶ୍ୟକତାକୁ ଉପର ସମସ୍ୟାକୁ ସମାଧାନ କରିବା ପାଇଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେହି ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ଜାରି ଅଛି।